ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଲାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡିକେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ତାର ସହିତ ଆଜି କହିବାକେ ଚାହୁଁଛେ ଗୋଟେ ବିକାଶ ଧାରା ଆଗକେ ବଢ଼ସି କୃଷି ଆଉ କୃଷି କ୍ଷେତ୍ରରେ ଭାଷଣରେ ମନ୍ତ୍ରୀ ବିକାଶକୁ ନେଇ ବଡ଼ ବଡ଼ କଥା କହିଥିଲେ ହେଲେ ଇଏ ହେଉଛି କଳାହାଣ୍ଡିରେ ବାସ୍ତବ ବିକାଶର ନମୁନା କଳାହାଣ୍ଡିରେ କେତେ ବିକାଶ ହୋଇଛି ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଅର୍କସ୍ ଟିମ୍ ଆମେ ଯାଇଥିଲୁ ଭବାନୀପାଟଣାରୁ 15 କିଲୋମିଟର ଦୂର ଦୁର୍ଗମ ଓ ମାଓ ପ୍ରବଣ ଶଗଡ଼ା ପଞ୍ଚାୟତର ପଲସା ପଦର ଗାଁକୁ ଭବାନୀପାଟଣା ବ୍ଲକର ଶଗଡ଼ା ପଞ୍ଚାୟତର ଏହି ଶଗଡ଼ା ନଦୀ ପାର ହୋଇକି ଆମେ ବର୍ତ୍ତମାନ ଯାଉଛୁ ପଲସାପଦର ଗାଁକୁ ଏବଂ ପଲସାପଦର ଗାଁରେ ପରଖିବା କିଭଳି ଭାବରେ ସେଠି ବିକାଶ ପହଞ୍ଚିଛି ଗାଁକୁ ଯିବାକୁ ସବୁଦିନିଆ ଭଲ ରାସ୍ତାଟିଏ ନାହିଁ ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ସାମାନ୍ୟ ରୋଗୀ ଚିକିତ୍ସା ପାଇଁ ମେଡିକାଲ ନେବାକୁ ହେଲେ ଭାରରେ ବୋହି ନଦୀ ପାର ହେବାକୁ ପଡ଼େ ସରକାରଙ୍କ ଆମ୍ବୁଲାନ୍ସ ସେବା ଏଠି ଅପହଞ୍ଚ କଣା ମଞ୍ଚର ସଂରକ୍ଷିତ ଜଙ୍ଗଲ ଭିତରେ ପଲସା ପଦର ଗାଁକୁ ଛୁଇଁପାରିନି ସରକାରୀ ଯୋଜନା ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପଲସାପଦର ଗାଁରେ ଏବଂ ପଲସାପଦର ଗାଁକୁ ପହଞ୍ଚିଲା ପରେ ଏଠିକାର ସ୍ଥିତି ଆମେ ପରଖିବା ଯେ କିଭଳି ଭାବରେ ଦୀର୍ଘ 21 ବର୍ଷ ହେଲା ଶାସନରେ କିଭଳି ଭାବରେ ଏଠିକାର ଲୋକଙ୍କର ବିକାଶ ହୋଇଛି ଗାଁରେ ରହୁଛନ୍ତି 24ଟି କୁଟିଆ କନ୍ଧ ଆଦିବାସୀ ପରିବାର 2016 ମସିହାରେ ଗ୍ରାମର 24 ଗୋଟି ଆଦିବାସୀ ପରିବାରକୁ 162 ଏକର ଚାଷ ଜମି ଓ ଘରଢିହ ମିଳିଲା ହେଲେ ରାଜସ୍ୱ ଗାଁ ଡାକି ବଣ୍ଡେଲଠାରୁ ପଲସା ପଦର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ ବାଟରେ ମୁରେଲ ନଦୀ ପ୍ରବାହିତ ହେଉଥିବାରୁ ବର୍ଷା ଦିନରେ ଯାତାୟତ ଏକ ପ୍ରକାର ଠପ୍ ହୋଇଯାଏ ଗାଁ ଲୋକେ ଚାଉଳ ଭତ୍ତା ଆଦିରୁ ବଞ୍ଚିତ ଡାକ ବଣ୍ଡେଲେ ଗାଁକୁ ପାଠ ପଢ଼ିବାକୁ ଯାଇପାରନ୍ତି ନାହିଁ ପିଲାମାନେ ଗାଁରେ ଅଙ୍ଗନବାଡ଼ିଟିଏ ନାହିଁ ପିଇବା ପାଣି କହିଲେ ଗୋଟିଏ ନଳକୂପରୁ ବାହାରୁଥିବା ଦୂଷିତ ପାଣି ଆମର ଗାଁରେ ଜଙ୍ଗଲ ଜମିଟା ପାଇଛୁ ଆଜ୍ଞା ଆର୍ ଗୋର କଣ୍ଡେ ବି ନାହିଁ ଆର୍ ରାସ୍ତା ନେଇଥିଲା ସେଇଟା ଗଳା ବର୍ଷେ 10 ଲକ୍ଷ ରାସ୍ତା ହେଇଛେ କିନ୍ତୁ ସେ ନାଲ ଦୁଇଟା ରହିଯାଇଛେ ଯେ ଆମ ହସ୍ପିଟାଲ କି କେନୁ ନେଲୁ ବି ଆମେ କଟେ ବାନ୍ଧି କରି ବୋଇ କରି ଏକା ନେଉଛୁ ଆଜ୍ଞା ନାଇଁ ନା ସାର୍ ଅଙ୍ଗନବାଡ଼ି କିଛି ନାହିଁ ସ୍କୁଲ ଫିସ୍କୁଲ ବି କିଛି ନାହିଁ ଆଉ ରାସ୍ତାଘାଟ ବି କିଛି ନାହିଁ ଆରୁ ପାଣି ସୁବିଧା ଲାଗି ପୁଣି ଆଜ୍ଞା ଗୋଟେ ବୋରିଂ ହେଇଯାଉଛେ ଯେ ବୋରିଂ ଖରାପ ହେଲେ ଆମେ ନଦୀର ପାଣି ଆଣିକରି ଖାଉଛୁ ଯେ ଇ ସ୍କୁଲ ଯିବାକେ ହେ 4 କିଲୋମିଟର କି କାଁ ପଡ଼ବା ପାଣି ମାରିଲେ ତ ନଦୀ ଆସୁଛେ ଯେ ପିଲା ଛୁଆ ବି ଯାଇ ନାଇଁ ପାରବାର୍ ରାସ୍ତା ଘାଟ ନାଇଁ ନା ନଦୀ ପଡ଼ିଛେ ତାପରେ ନାଇଁକି ଆମ ଡାକି ବଣ୍ଡେଲ ଯିବା ଲାଗି 3 କିଲୋମିଟର ହେଉଛି ସ୍କୁଲ ପୁଣି ନାଇଁ ଅଙ୍ଗନବାଡ଼ି ଘର ପୁଣି ନାଇଁ କିଛି ଅସୁବିଧା ବେଲେ ଭାରି ଅସୁବିଧା ଉପରେ ରହିଗଲେ କଳାହାଣ୍ଡିର ଏହି ଗୋଟିଏ ଗ୍ରାମ ନୁହେଁ ଅନେକ ଦୁର୍ଗମ ଅଞ୍ଚଳରେ ଥିବା ଅନେକ ଗାଁର ସ୍ଥିତି ଏମିତି ଏମିତିକି ଲୋକେ ସରକାରଙ୍କ ଟଙ୍କିକିଆ ଚାଉଳ ପାଇଁ ନଦୀ ପାର ହୋଇ 3ରୁ 4 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲିଥାନ୍ତି ପଲସାପଦର ଗାଁକୁ ଦେଖିଲେ ଜଣାପଡ଼ୁଛି ଯେ କଳାହାଣ୍ଡିରେ ବିକାଶ କେତେ ପହଞ୍ଚିଛି ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଅଛି ପଲସାପଦର ଗାଁ ଆଉ ଏ ଗାଁକୁ ଦେଖିଲେ ଲାଗୁଛି ବିକାଶ ଏଠି ପହଞ୍ଚି ପାରିନାହିଁ ତେବେ ସରକାରଙ୍କ ଯୋଜନା ଏଠି କେବେ ପହଞ୍ଚିବ ତାହା ଆସନ୍ତା ସମୟ ହିଁ କହିବ ପଲସାପଦର ଗାଁର କ୍ୟାମେରା ପର୍ସନ୍ ସଞ୍ଜୀବ ଓ ରଜତଙ୍କ ସହ ଶତ୍ରୁପା ସାମନ୍ତରାୟ ଓ ଯଶୋବନ୍ତ ଅର୍ଗସ୍ ନ୍ୟୁଜ୍